ବାଲେଶ୍ୱରରେ ପାଳିତ ହେଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ମନା ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ। ମିଳିତ ନିଶା ନିବାରଣ ଅଭିଯାନ ବା ମନା ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ବାଲେଶ୍ୱର ସହରର ସିଦ୍ଧିବିନାୟକ ପବ୍ଲିକ ସ୍କୁଲଠାରେ ପାଳିତ ହୋଇଯାଇଛି। ଆଇନଜୀବୀ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ଡକ୍ଟର ଦିଲୀପ ଘୋଷ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ପାଇଁ ମନାର ପ୍ରୟାସକୁ ପ୍ରଶଂସା ସହିତ ନିଶା ବିରୋଧୀ ସଚେତନତା କାର୍ଯ୍ୟକ୍ରମକୁ ଯୁବପିଢ଼ିଙ୍କଠାରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ସଫଳ ହେଇଛୁ ବୋଲି କହିବା ଯେ ଆମେ ସଫଳତା ପାଇନା ବୋଲି କହିବା ନାହିଁ। ଯେମିତି ସାର୍ ସୁଭ ସାର୍ କହୁଥିଲେ ସିଗାରେଟ ଆଗକୁ ଯେତେ ବହୁଲା ଥିଲା ଆମେ କମ୍ ଦିନ କହୁଛେ, ଯେହେତୁ ଆମେ କମ୍ ଦେଖୁଛେ, କମ୍ ବିଜନେସରେ କମ୍ ଆମେ ୟୁଜ୍ ଦେଖୁଛେ, କିନ୍ତୁ ଉଚ୍ଚ ସ୍ତର ଚାଲିଛି। ଯାହା ବି କିନ୍ତୁ ବିଶ୍ୱରେ ଏଇଭଳିଆ ଯେଉଁ ସଭା ଏଇଭଳିଆ ଯେଉଁ ଗୋଟେ ଆମର ଜାଗ୍ରତର ଆମର ଚିନ୍ତାଧାରା ଗୋଟେ ବିଶ୍ୱରେ ପ୍ରତିରୋଧ କରୁଛି, କାରଣ ଆମ ସମାଜକୁ ସେଇ କ୍ୟାନ୍ସର ବା କର୍କଟ ରୋଗ ଭଳିଆ ଯେଉଁ ସମାଜକୁ ରୋଗଗ୍ରସ୍ତ କରି ଆମେ ଦେବ ନାହିଁ। ଏଇଭଳିଆ ସଂସ୍ଥା ବା ଏଇଭଳିଆ ଯେଉଁ ଜାଗୃତି ଯେଉଁ ଲାଗି ରହିଛି ବିଶ୍ୱରେ କାମ କରୁଛି ବୋଲି ମୁଁ କହିବି। ତେବେ ଆଜିର କଥା ଆସୁଛି ବର୍ତ୍ତମାନ ଯୁବ ସମାଜ ଯେଉଁମାନେ ବସିଛନ୍ତି ପଛରେ ସବୁ, ସେମାନଙ୍କର ଭବିଷ୍ୟତ, ଦେଶର ସେମାନେ ନାଗରିକ ଭବିଷ୍ୟତ ଏବଂ ଦେଶର ଗଠନ, ଦେଶର ସଞ୍ଚାଳନ ସେମାନଙ୍କ ହାତରେ, ତେଣୁ ସେମାନଙ୍କର କ'ଣ କର୍ତ୍ତବ୍ୟ ରହିଛି, ତାଙ୍କର ଭୂମିକା କ'ଣ ରହିଛି ସେଇଟା ମଧ୍ୟ ବୁଝି ନେବା ଦରକାର। ଯେମିତି ଆମର ଆଜି ଯେଉଁ କୁହାଗଲା ଯେ ୱାର୍ଲଡ ନନ୍ ଟବାକୋ ଡେ, ଏଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସେ ମଧ୍ୟ ଆମ ବିଶ୍ୱସ୍ତରୀୟ ସଂସ୍ଥାମାନ ଜଗିକି ରହିଛନ୍ତି ଯେ ଆମର ସୁସ୍ଥ ଆଜିକାଲି ଯେଉଁ ଆମେ ସମାଜ କହୁଛେ ଆମେ ନିଜେ ବଞ୍ଚିଲେ ଠିକ ଭାବେ ବଞ୍ଚିଲେ ହେବ ନାହିଁ, ନିଜ ସହିତ ସମାଜ ରାଜ୍ୟ ରାଷ୍ଟ୍ର ଦରକାର କଲେ ଗ୍ଲୋବାଲ ବା ଆମର ବିଶ୍ୱ ସମସ୍ତଙ୍କୁ ନେଇକି ଆଜିକାଲି ଆମର ସବୁ କଥା ପରିଚୟ ମିଳିବ। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ କାମ କରୁଛି, ସେମାନେ ମଧ୍ୟ ପ୍ରୋତ୍ସାହନ ଯୋଗାଉଛନ୍ତି ଯେ କ'ଣ କଲେ ଆମର ଏ ନିଶା ଏବଂ ଆମେ ରକ୍ଷା ପାଇବା, ବିଶେଷ କରି ଟବାକୁ ଯେଉଁଟା କହୁଥିଲା ତମାଖୁ ବୋଲି ଯେଉଁଟା କହୁଛି ସେଟା ଆମେ ଯେଉଁ ଆଲୋଚନା କରାଗଲା, ସିଗାରେଟ ହଉ, ବିଡ଼ି ହଉ, ଗୁଟ୍କା ହଉ, ପାନ ହଉ, ଏସବୁ ଜିନିଷ ଭିତରେ ଜଣେ ମେନ୍ ଥାଏ ଏବଂ ସେଟା ବହୁତ କ୍ଷତିକାରକ ବୋଲି ଆମେ ସବୁ ଜାଣିଛେ, କିନ୍ତୁ ଜାଣିଶୁଣି ମଧ୍ୟ ତା ଭିତରେ ଆମେ ପଡ଼ିଯାଉଛେ। ଏବଂ ଯେତେବେଳେ ମୁଁ ଶୁଣେ ସିଗାରେଟ କଥା କହିବି ଯେଉଁଟା କି ଆଜିକାଲି ୟଙ୍ଗ ମାସ୍ କଲେଜ ଗୋଇଙ୍ଗ ଷ୍ଟୁଡେଣ୍ଟସ ମାନେ ବିଶେଷ କରି ସେଥିରେ କବଳିତ ହେଉଛନ୍ତି, ପ୍ରଥମେ ସେମାନେ ତାକୁ ଗୋଟେ ଷ୍ଟାଇଲ ବା ଫେସନ ହିସାବରେ ନେଇଥାନ୍ତି ଯେ କେମିତି ଲାଗୁଛି ଦେଖିବା, କେମିତି ଲାଗୁଛି ଏମିତି ହେଇ ଆସ୍ତେ ଆସ୍ତେ ତା କାନରେ ବା ତାର ନିଶାଗ୍ରସ୍ତ ହେଇଥାନ୍ତି। ତେଣୁ ଯେଉଁ ଯୁବ ସମାଜ ତୁମେ ଯେହେତୁ ଆଜିକାର ସମାଜ ତୁମେ ଉଚ୍ଚ ଶିକ୍ଷିତ ହେଇଛ, ତୁମ ଏଇଭଳିଆ କାର୍ଯ୍ୟକ୍ରମକୁ କେବେ ଆଗକୁ ପ୍ରସାର ଦିଅ ନାହିଁ, ତୁମେ ତ ନିଜେ ଏହାକୁ ସେବନ କରିବା ଉଚିତ ନୁହେଁ, କିନ୍ତୁ ତୁମର ସାଙ୍ଗସାଥି ଯଦି ଯିଏ ବି ଏଥିରେ କବଳିତ ହେଉଛି ତାକୁ ତୁମେ ଭଲ ଭାବେ ତାକୁ କାଉନ୍ସେଲିଂ କର, ତାକୁ ଉପଦେଶ ଦିଅ, ତାର କ'ଣ ସବୁ ଖରାପ ହୁଏ ତ ଜାଣିଛନ୍ତି, ଜାଣିପତ୍ର ଆଗଉଛନ୍ତି, ହେଲେ ବି ତୁମେ ଭଲ ସାଙ୍ଗ ହିସାବରେ ତାକୁ ବୁଝାଇବାକୁ ଚେଷ୍ଟା କର, ଯାହାଫଳରେ ପଜିଟିଭ ଇମ୍ପାକ୍ଟ ତା ଉପରେ ପଡ଼ିବ ଏବଂ ସେ ହିସାବରେ ସେଥିରୁ ସେ ରକ୍ଷା ପାଇପାରିବ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଇଏନ୍ଟି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସୁନୀଲ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତମାଖୁ ସେବନ ଦ୍ୱାରା ବହୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ଓ କ୍ୟାନ୍ସରର ମୁଖ୍ୟ କାରଣ ହେତୁ ତମାଖୁ ସେବନଠାରୁ ଦୂରେଇ ରହିବାକୁ ବିଭିନ୍ନ ଉଦାହରଣ ଦେଇ ସତର୍କ କରାଇ ଦେଇଥିଲେ। ଉପଦେଷ୍ଟା ସୁବ୍ରତ କଲେଜରେ ଉପସ୍ଥିତ ରହି ନିଶା ଦ୍ୱାରା ମଣିଷ ହତ୍ୟାକାରୀ ପାଲଟି ଯାଉଥିବାର ଉଦାହରଣ ଦେଇ ନିଶାମୁକ୍ତ ସମାଜ ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିବାର ଓ ସମାଜକୁ ନିଶା କବଳରୁ ରକ୍ଷା କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ସାଧାରଣ ସମ୍ପାଦିକା ମମତା ମହାପାତ୍ର ଭାରତରେ 73% ଲୋକ ତମାଖୁ ସେବନ କରୁଥିବା ବେଳେ ପୃଥିବୀରେ ତମାଖୁ ସେବନ ହାରରେ ଭାରତ ସର୍ବାଗ୍ରେ ଥିବା ସହିତ ଓଡ଼ିଶାରେ ମଦ୍ୟପାନ ହାର ଜାତୀୟ ହାରଠାରୁ ଅଧିକ ଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ଚଳିତ ବର୍ଷର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ ଆମକୁ ନିଶା ନୁହେଁ ଖାଦ୍ୟ ଦିଅ ସମ୍ପର୍କିତ ସଚେତନତା ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ଉପସଭାପତି ଅର୍ଚ୍ଚନା ନନ୍ଦୀ, ଉତ୍ତର ବାଲେଶ୍ୱରର ସଂଯୋଜକ ସୁକୁମାର ରଣା, ପଦ୍ମଲୋଚନ ଦତ୍ତ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଛାତ୍ର ଉଜ୍ଜଳ କୁମାର ସାହୁ ଓ ଛାତ୍ରୀ ଅନୁଷ୍କା ପାଣିଗ୍ରାହୀ ନିଶା ବିରୋଧରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ପରିଡ଼ା, ଗଙ୍ଗାଧର ପୃଷ୍ଟି, ଗୀତାଞ୍ଜଳି ସିଂ, କମଳାକାନ୍ତ ଦାସ, ଯୋଗେଶ ପ୍ରଧାନ, ରବିନାରାୟଣ ଭୋଳ, ପୂଜାଞ୍ଜଳି ସାହୁ, ପ୍ରଶାନ୍ତି ସାହୁ, ସରସ୍ୱତୀ ପଣ୍ଡା, ସ୍ନେହଲତା ପତି, କ୍ରିଷ୍ଣା ସାହା, ସଂଯୁକ୍ତା ବେହେରା, କଲ୍ୟାଣୀ ନନ୍ଦ, ଲକ୍ଷ୍ମୀପ୍ରିୟା ଜେନା,
ଅମିତା ଚାନ୍, ପ୍ରସନ୍ନ କୁମାର ପାଢ଼ୀ, ରବି ପାଣିଗ୍ରାହୀ, ସନାତନ ଦାସ, ନିରଞ୍ଜନ ରାଉତ, ଦିନେଶ ସାହା, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ବେଣୁଧର ସାହୁ, ଅଜିତ କୁମାର ବରାଳ, ପୂର୍ଣ୍ଣଚନ୍ଦ୍ର ବେହେରା, ବସନ୍ତ ପ୍ରଧାନ, କିଶୋର ରାଉତ ଓ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମ୍ପାଦକ ଗୋରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଉପସଭାପତି ଡକ୍ଟର କ୍ଷିତିଶ୍ୱର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।